ବର୍ତ୍ତମାନ ସେଲା ଏମାନେ ମଲେଣି କି ବଞ୍ଚିଲେଣି କେହି ଦେଖିନାହାନ୍ତି ଭୋକ ଉପାସରେ ନା ଦଶହରା କୁମାର ପୁଣି କିଏ ଗୋଟେ ପିଲାଙ୍କ ପାଇଁ ଖଣ୍ଡେ ଡ୍ରେସ୍ କରିପାରିଲେ ନା ହେଉଛି ପିଲାଙ୍କ ମୁଠେ ଖାଇବାକୁ ଦେଇପାରିଲେ ନା ଟ୍ୟୁସନ୍ ଫିସ୍ ଦେଇପାରିଲେ କିଛି କରିପାରୁନାହାନ୍ତି ବାଧ୍ୟ ହେଇକି ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ ଅପରେଟର ମ୍ୟାଡ଼ାମଙ୍କ ପାଖକୁ ସିଏ ସେଠୁ ଶୁଣିଲେ ସିଏ ଆମର ଇଏଟା ଦେଖେଇକି କହିଲେ ନାଇଁ ତମେମାନେ ବସନ୍ତୁ ଆମେ କାଲି ଯାଇଥିଲୁ ମ୍ୟାଡ଼ାମ ପାଖକୁ ଏମ୍ପି କହିଲେ ତମେ ବସ ମୁଁ କହୁଛି ଆପଣମାନେ ବସନ୍ତୁ ତ ହେଉଛି ଯିଏ ଆସିବ କହିବେ ଆମ ହେଉଛି ମ୍ୟାଡ଼ାମ ବସେଇଛନ୍ତି ସେମାନଙ୍କୁ କୁହନ୍ତୁ ସେ ମ୍ୟାଡ଼ାମ ସାଙ୍ଗେ କଥା ହେବେ ସେ ପୋଲିସ ହୁଅନ୍ତୁ ବିଏମ୍ସି ହଉ ଏସ୍ଟିଡ଼ି ଯିଏ ହଉ ଆଜି ଆଜ୍ଞା ଆମେ ପାରିକିରି ବସିଲା ଭିତରେ ସେମାନେ ହଠାତ୍ ଆସିଲେ ପିଲାମାନଙ୍କର ଏ ସୋରୁମ୍ ଉଠା ମାନେ ଦୋକାନୀମାନେ ଆସିକିରି ସେ ସେ ମାନସ ଆଉ ତାଙ୍କ ଟିମ୍ ଟୋଟାଲ୍ ମ୍ୟାଡ଼ାମ ସବୁ ଲିଖିତରେ ଦେଇଛନ୍ତି ବିଏମ୍ସି ସବୁ ଜଣେଇଛନ୍ତି ପ୍ରତିଦିନ କମିଶନଙ୍କୁ ବି କହିଛନ୍ତି ଦେଇଛନ୍ତି ଆପଣ ବୁଝିପାରିବେ ଆଉ ହାଇକୋର୍ଟ ଅର୍ଡର୍ ଆମେ ପୁରା ଫାଇନାଲ୍ ହେଇଛି ଏମାନଙ୍କୁ କେହି ଉଠେଇ ପାରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରିଛନ୍ତି କହୁଛନ୍ତି ଆମେ ହାଇକୋର୍ଟ ଏମାନେ କହୁଛନ୍ତି ଆମେ ମାନେ ହାଇକୋର୍ଟ ହାଇକୋର୍ଟ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।